ତେଲକୋଇରେ ଶୀତଳ ଭଣ୍ଡାର କେବେ ସଂରକ୍ଷଣ ସୁବିଧା ନଥିବାରୁ ସଙ୍କଟରେ ଆମ୍ବ ଚାଷୀ। ବିକ୍ରି ପାଇଁ ବଜାର ନାହିଁ କି ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନାହିଁ, ଫଳରେ ବାଧ୍ୟ ହୋଇ ଆମ୍ବର ଅଭାବୀ ବିକ୍ରି କରୁଛି ଚାଷୀ। ଏପରିକି ଶାଗମାଛ ଦରରେ ଦଲାଲ ହାତକୁ ଟେକିଦେବାକୁ ବାଧ୍ୟ ହେଉଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଚାଷୀମାନେ ଆମ୍ବ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ଏକର ଏକର ଜମିରେ ଦଶହରା, କ୍ଷୀରସାଗର, ହେମସାଗର ପରି ଆମ୍ବ ଚାଷ କରାଯାଏ, ଯାହାର ବଜାର ଚାହିଦା ଢେର ଅଧିକ। ମାତ୍ର ଶୀତଳ ଭଣ୍ଡାର ନଥିବାରୁ ବାଧ୍ୟ ହୋଇ ଦଲାଲ ହାତକୁ ଶାଗମାଛ ଦରରେ ବିକ୍ରି କରୁଛନ୍ତି। ବର୍ତ୍ତମାନ ତେଲକୋଇ ବ୍ଲକରେ ଆମ୍ବ ଚାଷ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବହୁତ ଚାଷୀ ଏଠି ଆମ୍ବ ଚାଷ କରି ନିଜର ଅର୍ଥନୈତିକ ମାନଦଣ୍ଡକୁ ଉନ୍ନତି କରିବାରେ ଲାଗିଛନ୍ତି, କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ସରକାରଙ୍କ ପକ୍ଷରୁ ଏଇ ଆମ୍ବ ଚାଷୀମାନଙ୍କର ଆମ୍ବ କେମିତି ସୁରୁଖୁରୁରେ ବିକ୍ରି ହୋଇପାରିବ, ସେମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେବେ ନାହିଁ, ଏଥିପ୍ରତି ସରକାରଙ୍କର କୌଣସି ଧ୍ୟାନ ନାହିଁ। ଆମର ଏଠି ପ୍ରଚୁର ପରିମାଣରେ ଆମ୍ବ ଅମଳ ହେଉଛି, କିନ୍ତୁ ତା'ର ବିକ୍ରି ପାଇଁ କୌଣସି ସୁବିଧା ନାହିଁ। ଆମର ଏଠି ବିଭିନ୍ନ ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି, ସେମାନେ ବି କିଛି ଅସୁବିଧା ଶୁଣୁନାହାନ୍ତି, କିନ୍ତୁ ଆମର ମ୍ୟାଙ୍ଗୋ ଏତେ ଅମଳ ହେଉଛି, ତଥାପି ତା'ର ରଖିବା ପାଇଁ ବି କୌଣସି ବ୍ୟବସ୍ଥା ନାହିଁ। ଆମର ଏଠି ମ୍ୟାଙ୍ଗୋ ହବ୍ ଗୋଟେ ହେଲେ ଲୋକ ଆମ୍ବ ରଖିକି ଆରାମରେ ବିକ୍ରି କରିପାରିବେ, ନହେଲେ ଲୋକ ଦଲାଲ ହାତରେ ପଡ଼ି ବହୁତ କମ୍ ରେଟ୍ରେ ଆମ୍ବକୁ ବିକ୍ରି କରୁଛନ୍ତି। ସରକାରକୁ କିଛି ନା, ଆମେ ଅର୍ଗସର ଗୋଟେ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଥରେ ଅଭିଯୋଗ କରିଥିଲୁ, ଆମେ ଚାହୁଁଛୁ କି ତା ମାଧ୍ୟମରେ ଆମର ସମସ୍ୟାର ସମାଧାନ ହେବ ବୋଲି। କେନ୍ଦୁଝର ଜିଲ୍ଲା ଏକ ଖଣି ଅଞ୍ଚଳ ହୋଇଥିବା ବେଳେ ଏଠାରୁ ବହୁ ରାଜସ୍ୱ ଆଦାୟ ହେଉଥାଏ, ମାତ୍ର ଅଞ୍ଚଳବାସୀଙ୍କ ସୁବିଧା କଥା ସତ ଯେମିତି ଭୁଲି ଯାଇଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାରଟିଏ ନିର୍ମାଣ ହୋଇପାରୁନି, ଏହା ରାଜନୈତିକ ଇଚ୍ଛାଶକ୍ତିର ଅଭାବ ନା ପ୍ରଶାସନର ଉଦାସୀନତା? ଆମ୍ବ ଚାଷୀଙ୍କ ସମସ୍ୟା ନେଇ ଆମ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ପ୍ରସଙ୍ଗ ଉଠାଇଥିଲେ ସ୍ଥାନୀୟ ଲୋକେ। ସମସ୍ୟା ସମ୍ପର୍କରେ ଆମ ସମ୍ପାଦକଙ୍କ ସହ ଆଲୋଚନା କରିବା ସହ ଏହାର ଚୂଡ଼ାନ୍ତ ସମାଧାନ ପାଇଁ ଦାବି ଜଣାଇଥିଲେ। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଆମ୍ବ ଏଠି ଅଛି, ଆପଣ ଦଶରୀ କୁହନ୍ତୁ, କ୍ଷୀରସାଗର, ହେମସାଗର, ଲେଙ୍ଗଡ଼ା, ଏମିତି ବିଭିନ୍ନ ଭଲ ଜାତିର ଆମ୍ବ ଏଠୁ ବାହାର ଅଞ୍ଚଳକୁ ଯାଏ ବିକ୍ରି ହୁଏ, କିନ୍ତୁ ଦେଖାଯାଉଛି ଯେ ବଜାରରେ ଆମ୍ବର ଚାହିଦା ଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ତା'ର ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି, ଏହାର ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ତେଣୁ ସରକାର ଯଦି ତା'ର ବିକ୍ରି ବଜାର ବ୍ୟବସ୍ଥା କରନ୍ତେ, ତାହେଲେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଏ ଆମ୍ବ ଫସଲ କରି ଦୁଇ ପଇସା ରୋଜଗାର କରିପାରନ୍ତେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଶୀତଳ ଭଣ୍ଡାର କରନ୍ତୁ ବା ଆମ୍ବର ବଜାର ବ୍ୟବସ୍ଥା କରନ୍ତୁ, ନହେଲେ ଆମ୍ବର ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କଲେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଚାଷୀମାନେ, ଗରିବ ଚାଷୀମାନେ ତା'ର ସୁଫଳ ପାଇପାରନ୍ତେ। ତେଣୁ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ। ଆମ ଗ୍ରାମରେ ମିନିମମ 25 ହେକ୍ଟରରୁ ଅଧିକ ଆମ୍ବ ଚାଷ ହେଉଛି, କିନ୍ତୁ ଆମର ଏଠି ତାର ବିକ୍ରି ପାଇଁ କୌଣସି ସୁବିଧା ନାହିଁ, ଯେମାନେ ବାହାରେ ବି ବିକ୍ରି କରି ନେବା ପାଇଁ ସେମିତି କିଛି ସୁବିଧା ବି ନାହିଁ, ତ କୋଲ୍ଡ ଷ୍ଟୋର କି ସେମିତି କିଛି ଯଦି ସୁବିଧା ହୁଅନ୍ତା ତାହେଲେ ଭଲ ହୁଅନ୍ତା। ତୋଟାରେ ଭରପୁର ମିଠା ଆମ୍ବ, କିନ୍ତୁ ଚାଷୀର ମନରେ ନାହିଁ କୌଣସି ସରସ। ଅଭାବୀ ବିକ୍ରି ଯୋଗୁଁ ଖଟା ପଡ଼ିଯାଇଛି ମିଠା ଆମ୍ବ ଫଳାଉଥିବା ଚାଷୀର ମନ। କେନ୍ଦୁଝର ତେଲକୋଇରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।